ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଓଡ଼ିଶାର ଗୋପାଳପୁରର ବାସିନ୍ଦା ଡାକ୍ତର ସୁବର୍ଣ୍ଣା ଦେବୀ। ମୋର ଭଗବାନଙ୍କ ସହିତ 30 ବର୍ଷର ନିବିଡ଼ ସମ୍ପର୍କ। ଏହି ସମୟ ମଧ୍ୟରେ ମୁଁ ଅନେକ ସୁନ୍ଦର ଉପହାର ପ୍ରାପ୍ତ କରିଛି। ଅତି ନିକଟରେ ଆୟୋଜିତ ହୋଇଥିବା ପ୍ରକ୍ରିୟାଗୁଡ଼ିକରେ ବିଶେଷ କରି ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ମୋର ଚୈତନ୍ୟ ସ୍ତର ଦ୍ରୁତ ଉନ୍ନତି ଘଟିଛି। ମୋର ସତ୍ତାରେ ସବୁବେଳେ ଶାନ୍ତତା ବିସ୍ତାର କରି ରହୁଛି। ଆନ୍ତରିକ ବାର୍ତ୍ତାଳାପ ପ୍ରାୟ ଶ୍ରୀ ପରମଜ୍ୟୋତିଙ୍କ ସହିତ ବାର୍ତ୍ତାଳାପରେ ବଦଳି ଯାଉଛି। ମୋର ଶ୍ରୀ ପରମଜ୍ୟୋତିଙ୍କ ସହ ସମ୍ପର୍କ ମା ଓ ପୁଅ ଭଳି ଏତେ ଶକ୍ତ ହୋଇଯାଇଛି ଯେ ଆମ ଦୁହିଁଙ୍କ ମଧ୍ୟରେ କୌଣସି ସ୍ଥାନ ଖାଲି ନାହିଁ। ମୁଁ ପରମଜ୍ୟୋତିଙ୍କ ସହ ଏତେ ସ୍ୱାଧୀନ ଭାବରେ କଥା ହୁଏ ଯେକୌଣସି ମଣିଷ ସହିତ ଏପରି କଥାବାର୍ତ୍ତା କରିପାରେ ନାହିଁ। ମୁଁ ସମ୍ପୂର୍ଣ୍ଣ ଗୋଟିଏ ରାତି ଅସୀମ ଅନ୍ତରୀକ୍ଷରେ ଭାସୁଥିଲି। ସେଠାରେ ଅନ୍ୟ କିଛି ନଥିଲା, ଏପରିକି ମୋ ଶରୀର ମଧ୍ୟ ନଥିଲା। ଦାସାଜୀ ଯେଉଁ ଉଚ୍ଚ ଚୈତନ୍ୟ ସ୍ଥିତି ବିଷୟରେ କହୁଥିଲେ ମୁଁ ସେହି ସ୍ଥିତିକୁ ପ୍ରାୟ ପ୍ରାପ୍ତ କରିଥିଲି। ମୁଁ ଶ୍ରୀ ପରମଜ୍ୟୋତିଙ୍କ ନିକଟରେ ଚିରକୃତଜ୍ଞ। ମୋତେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ସନ୍ତାନ ଭାବରେ ଚୟନ କରିଥିବାରୁ ମୁଁ ତାଙ୍କର ପାଦପଦ୍ମରେ ମୋର ସମ୍ପୂର୍ଣ୍ଣ ସତ୍ତାକୁ ସମର୍ପଣ କରୁଛି। ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି।